ଆଜିଠାରୁ ଦେଶବ୍ୟାପୀ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଭାରତ ଯୋଡ଼ା ପଦଯାତ୍ରା। କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ 3571 କିଲୋମିଟରରୁ ଅଧିକ ପଥଯାତ୍ରା କରାଯିବ। ଏହି ଯାତ୍ରା 150 ଦିନ ଧରି ଚାଲିବ। ଏନେଇ ଭଞ୍ଜନଗର କଂଗ୍ରେସ ପକ୍ଷରୁ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ବୁଧବାର ସନ୍ଧ୍ୟାରେ ଏକ ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଦେଶରେ ସୃଷ୍ଟି ହେଉଥିବା ଘୃଣ୍ୟ ପରିବେଶ, ସମ୍ବିଧାନ ସ୍ୱତନ୍ତ୍ରତାର ଉଲ୍ଲଂଘନ, ମୁଦ୍ରାସ୍ଫୀତି, ଅହେତୁକ ଦର ବୃଦ୍ଧି ଏବଂ ବେକାରୀ ସମସ୍ୟା ଇତ୍ୟାଦି ହେଉଛି ଯାତ୍ରାର ମୂଳ ଉଦ୍ଦେଶ୍ୟ। ଆଗାମୀ ଦିନରେ ରାଜ୍ୟ କଂଗ୍ରେସ ସଭାପତି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନସାଧାରଣ ଓ କଂଗ୍ରେସ କର୍ମୀମାନଙ୍କୁ ଭାରତ ଯୋଡ଼ ଯାତ୍ରା ସମ୍ପର୍କରେ ଅବଗତ କରାଇବେ। ଏଥିସହ ଭଞ୍ଜନଗରରେ ପୁନର୍ବାର କଂଗ୍ରେସକୁ ମଜବୁତ କରାଯିବା ସହ ପଞ୍ଚାୟତ ସ୍ତରରେ ସଂଗଠନ ମଜବୁତ କରାଯାଇ ଦଳ ତ୍ୟାଗ କରିଥିବା କର୍ମୀ ଓ ନେତାଙ୍କୁ ପୁଣି ଥରେ ଫେରାଇ ଆଣିବାକୁ ପ୍ରୟାସ କରାଯିବ ବୋଲି କଂଗ୍ରେସ ନେତା ଦେବୀପ୍ରସାଦ ବିଷୋଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ବିଦ୍ୟାଧର ପ୍ରଧାନ, ସହସ୍ରାଂଶୁ ରାଉତ, ସୁକାନ୍ତ କୁମାର ଦିଗାଲ, ଜବାହରଲାଲ ସାହୁ, ମଣ୍ଟୁ ପ୍ରଧାନ, ରଜନୀକାନ୍ତ ବିଶ୍ୱାଳଙ୍କ ବହୁ କଂଗ୍ରେସ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ। ଆଜିଠାରୁ ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହୋଇଛି। ଏହା ଦକ୍ଷିଣରେ କନ୍ୟାକୁମାରୀ ଠାରୁ ଉତ୍ତରରେ କାଶ୍ମୀର ପର୍ଯ୍ୟନ୍ତ 3700 କିଲୋମିଟର ପର୍ଯ୍ୟନ୍ତ ଚାଲିବ, 5 ମାସ ପର୍ଯ୍ୟନ୍ତ ଚାଲିବ। ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଭାରତ ବର୍ଷର ଜନସାଧାରଣଙ୍କୁ ଆଚ୍ଛା ଦିନ ଆଏଗା ଆବାଜ ଦେଇକି ଯେଉଁ ମୋଦି ସରକାର ଶାସନକୁ ଆସିଥିଲେ, ଆଜି ଭାରତ ବର୍ଷର ଜନସାଧାରଣ ଦେଖୁଛନ୍ତି ତାଙ୍କର ବୁରା ଦିନ ଆସିଯାଇଛି। ତେଲ 60-65 ଟଙ୍କା ଏକ ଲିଟର ପେଟ୍ରୋଲ ଡିଜେଲ ଏବେ 100 ପାର କରିଗଲା। ଖାଇବା ତେଲ, ପରିବାପତ୍ର ସବୁ ଜିନିଷ ମହଙ୍ଗା ବଢ଼ିଯାଇଛି, ଦରଦାମ ବଢ଼ିଯାଇଛି, ଅହେତୁକ ଦରଦାମ ବଢ଼ିଯାଇଛି ଭାରତ ବର୍ଷରେ। ଏବଂ ବେକାରୀ ସମସ୍ୟା, ମୋଦି ସରକାର କହିଥିଲେ ବର୍ଷକୁ 2 କୋଟି ବେକାରୀଙ୍କୁ ଚାକିରି ଦେବେ, କିନ୍ତୁ ଆଜି ବେକାରୀ ସମସ୍ୟା ବଢ଼ି ଚାଲିଛି, 2 ଲକ୍ଷ ବି ଚାକିରି ଦେଇପାରିଲେନି ମୋଦି ସରକାର। ଏସବୁ ଯେଉଁ ଜିନିଷକୁ ଲୋକଙ୍କଠୁ ଡାଇଭର୍ଟ କରିବା ପାଇଁ ଲୋକଙ୍କର ଯେଉଁ ଦୃଷ୍ଟି ଅଛି ମେହେଙ୍ଗାଇ ଓ ବେରୋଜଗାରୀ ଉପରେ, ଏବଂ ଏସବୁକୁ ଲୋକଙ୍କ ଦୃଷ୍ଟିକୁ ଦୂରେଇବା ପାଇଁ ମୋଦି ସରକାର ଆଜି ଭାରତ ବର୍ଷରେ ବିଭିନ୍ନ ଧର୍ମ ଭିତରେ ଗୋଟାଏ କନ୍ଦଳ ଲଗେଇଛନ୍ତି। ହିନ୍ଦୁ ମୁସଲମାନ, ହିନ୍ଦୁ ଇସାଇ, ହିନ୍ଦୁ ଶିଖ ଭିତରେ ଗୋଟେ ଦ୍ୱନ୍ଦ୍ୱ ଲଗେଇଛନ୍ତି। ମୁସଲମାନ ହିନ୍ଦୁ ଭିତରେ ଲଢ଼େଇ ଲଗେଇବାକୁ ଚାହୁଁଛନ୍ତି। ଜ୍ଞାନବାପୀ ମସଜିଦ ଏବଂ ମଥୁରା ମସଜିଦ ହେଉଛି ତା ଉଦାହରଣ। ଗୋଟେ ପରେ ଗୋଟେ ମସଜିଦ ଭାଙ୍ଗ, ସବୁ ମନ୍ଦିର ଥିଲା। ଆରେ 500 ବର୍ଷ 1000 ବର୍ଷ ତଳେ କିଏ କହୁଥିଲା କିଏ ଜାଣିଛି? ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହେଉଛି 1987 ପରେ ଯେଉଁଠି ଯାହା ଯେଉଁ ଅବସ୍ଥାରେ ଥିଲା ସେଇଟା ସେଇ ଅବସ୍ଥାରେ ରହିବ। ତାକୁ ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ବାଇପାସ୍ କରି ମୋଦି ସରକାର ଚାହୁଁଛନ୍ତି ଗୋଟେ ହିନ୍ଦୁ ମୁସଲମାନ ଭିତରେ ଗୋଟେ ଦଙ୍ଗା କରିବା ପାଇଁ ଭାରତ ବର୍ଷରେ, କରିକିରି ହିନ୍ଦୁ ଭୋଟ କେମିତି ମୋଦି ସରକାର ନେବେ, ଏଇଟା ହେଉଛି ଆର୍ଏସ୍ଏସ୍ର ଗୋଟେ ହେଉଛି ବଡ଼ ପ୍ଲାନ୍। ସେମାନେ ଚାହୁଁଛନ୍ତି ଭାରତକୁ ଗୋଟେ ହିନ୍ଦୁ ରାଜ୍ୟ କରିକିରି ଲୋକଙ୍କୁ ଶୋଷଣ କରିବେ। ଆମ୍ବାନୀ ଆଦାନୀ ଯେଉଁ କର୍ପୋରେଟ୍ ହାଉସ୍ ଅଛନ୍ତି ତାଙ୍କ ଅନୁଯାୟୀ ସରକାର ଚାଲିବ, ଗରିବ ଲୋକଙ୍କ ସରକାର ହେବନି, ସବୁ ପ୍ରାଇଭେଟାଇଜେସନ ହେବ, ସବୁ ପ୍ରକାର ସରକାରୀ ସଂସ୍ଥାକୁ ମୋଦି ସରକାର ବିକ୍ରି କରି ଚାଲିଛନ୍ତି। ଏୟାରପୋର୍ଟ ବିକିଦେଲେ, ରେଲ ଷ୍ଟେସନ ବିକିଦେଲେ, ରୋଡ଼ ଯାକ ବିକିଦେଲେ, ଯେତିକି ଲାଭକାରୀ ସଂସ୍ଥା, ଫ୍ୟାକ୍ଟ୍ରି, LIC, ବ୍ୟାଙ୍କ ସବୁ ବିକିବାକୁ ଚାହୁଁଛନ୍ତି, ବିକି ଦେବାକୁ ଲାଗିଛନ୍ତି ମୋଦି ସରକାର। କୋଟି କୋଟି ଟଙ୍କା ଚାନ୍ଦା ପାଉଛନ୍ତି ବିକିକିରି, ଲାଭ 300 ପବନ, ଆମ ଯେଉଁ ପବନ ହେଲିକପ୍ଟର ଥିଲା ପବନ, ତାର ଲାଭ ବର୍ଷକୁ 300 କୋଟି ଥିଲା, ତାକୁ ବିକିଦେଲେ 250 କୋଟିରେ। ଏ ଯେଉଁ ବିକୁଛନ୍ତି ପଇସା, କୋଟି କୋଟି ଟଙ୍କା ଚାନ୍ଦା ପାଉଛନ୍ତି ବିଜେପି, ସେଇଟା ଖର୍ଚ୍ଚ କରୁଛି ଇଲେକ୍ସନରେ। ଗୋଟେ ଗୋଟେ MLAକୁ ଦେଉଛନ୍ତି 5 କୋଟି 10 କୋଟି, MPକୁ ଦେଉଛନ୍ତି 50 କୋଟି, ଏବେ ମହାରାଷ୍ଟ୍ରରେ 50 କୋଟି 100 କୋଟି ଦେଇକିରି MLA ଯାଉ କିଣିକି ସରକାର ଭାଙ୍ଗିଲେ, ଝାଡ଼ଖଣ୍ଡରେ ସେ ଅବସ୍ଥା କରିବାକୁ ଯାଉଛନ୍ତି, ଦିଲ୍ଲୀରେ ସେ ନିର୍ବାଚନ। କଂଗ୍ରେସ ଉଦ୍ଦେଶ୍ୟ ହେଉଛି ଏ ଭାରତ ଯେଉଁ ଆନ୍ଦୋଳନ ଯେଉଁ 5 ମାସ ଧରି ଚାଲିବ, ରାଜ୍ୟ କଂଗ୍ରେସ ସଭାପତି ସାରା ଓଡ଼ିଶାରେ ବୁଲିବେ ଏବଂ ସେ ଭଞ୍ଜନଗରରେ ମଧ୍ୟ ଆସି ପଦଯାତ୍ରା କରିବେ ଏବଂ ଭଞ୍ଜନଗରରେ ପଦଯାତ୍ରା ସଫଳ କରିବା ପାଇଁ ଏବଂ କଂଗ୍ରେସକୁ ପୁନର୍ବାର ଭଞ୍ଜନଗରରେ ଆଗପରି ସଂଗଠନ ପୁଣି ମଜବୁତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବେ ଗାଁ ଗଣ୍ଡାରେ ସବୁ ଜାଗାରେ କଂଗ୍ରେସ ତାର କାର୍ଯ୍ୟକ୍ରମ ଆରମ୍ଭ କରିବ, ପଞ୍ଚାୟତ ସ୍ତରରେ ମିଟିଂ ଜାରି ରଖିବ ଏବଂ ତାର ଯେଉଁ କର୍ମୀମାନେ କଂଗ୍ରେସ ଠାରୁ ଅନ୍ୟ ଦଳ ସବୁ ପଳାଇଛନ୍ତି ସେମାନଙ୍କୁ ପୁଣି ଥରେ କଂଗ୍ରେସକୁ ଫେରାଇ ଆଣି ପୁନର୍ବାର କଂଗ୍ରେସକୁ ଏଠି ଦୃଢ଼ କରି ଆସନ୍ତା 2024 ନିର୍ବାଚନରେ କଂଗ୍ରେସ ଏଇଠି କେମିତି ଜୟ ଲାଭ କରିବ ସେଥିପାଇଁ କଂଗ୍ରେସ ନିଶ୍ଚୟ ଚେଷ୍ଟା ଆରମ୍ଭ କରିବ। କର୍ମୀମାନଙ୍କୁ ନେଇ ଆଜି ଏକ ବୈଠକ ହୋଇଥିଲା, କ'ଣ ସବୁ ଆଲୋଚନା ହୋଇଛି? ତାର ମୁଖ୍ୟ ଆଲୋଚନା ହେଉଛି ଆସନ୍ତା 2024 ନିର୍ବାଚନରେ କଂଗ୍ରେସକୁ ପୁଣି ଥରେ ଏଠି କ୍ଷମତାସୀନ କରାଇବା ଏବଂ ଯେଉଁ କର୍ମୀମାନେ କଂଗ୍ରେସ ଠାରୁ ବିମୁଖ ହୋଇ ପଳାଇଛନ୍ତି ଅନ୍ୟ ଦଳକୁ, ତାଙ୍କୁ ପୁଣି ଫେରାଇ ଆଣିବା ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କର୍ମୀ ସମ୍ମିଳନୀ କରି କଂଗ୍ରେସର ସଂଗଠନକୁ ଦୃଢ଼ କରିବା ହେଉଛି ଏହାର ଉଦ୍ଦେଶ୍ୟ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।